ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆସନ୍ତାକାଲି ଘରେ ଜେଜେମାଙ୍କ ପୀଠ ଥିବାରୁ ଘର ଦ୍ୱାର ଲିପା ପୋଛା କରୁ କରୁ ଟାଇମ୍ ବହୁତ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ରୋଷେଇ ନ କରି ସମସ୍ତେ ପଖାଳ ଖାଇ ରେଷ୍ଟ କରିନେଇଥିଲୁ। ଏମିତି ରେଷ୍ଟ କରୁ କରୁ ନିଦ ଲାଗିଯାଇଥିଲା। ଉଠିକି ଦେଖେ ତ ସମୟ 4:30 ହେଇଗଲାଣି। ଆଉ ଡେରି ନକରି ଘର ଦ୍ୱାର ପହଁରା ପହଁରି କାମ ସାରିଦେଇ ବାପା ମାଆଙ୍କ ପାଇଁ ଚା ଟିକେ ବସେଇ ନେଇଥିଲି। ମୁଁ ଚା କଲାବେଳେ ପ୍ରଥମେ ପାଣି ସହିତ ଅଧା କ୍ଷୀର, ଅଧା ଅମୁଲ, ତା ସହିତ ଅଳେଇଚ, ଅଦା ପକାଇ ନିଏ। ଏମିତି ତ ମୁଁ ଚା ପିଏନି, ବେଳେବେଳେ ପିଇଲେ ମୋତେ ବହୁତ ଟେଷ୍ଟି ଲାଗେ ସେ ଚା। ଲଞ୍ଚ ଆଜି ଜଲ୍ଦି ହେଇଥିଲା, ତା ସହିତ ପଖାଳ। ଭୋକ ପ୍ରବଳ ସନ୍ଧ୍ୟାବେଳକୁ ଲାଗିଥିଲା। ବାପାଙ୍କୁ କହି ପାଖ ଦୋକାନରୁ ଚାଉମିନ ମଗେଇଥିଲି। ଘରେ ଯାହା ପରିବା ଥିଲା, ସାନ ଯା କଟାକଟି କରିନେଇଥିଲା, ବନ୍ଧାକୋବି, ଗାଜର, ବିଟ୍, ପିଆଜ ଇତ୍ୟାଦି। ମୋତେ ତ ଭୋକ ଲାଗୁଥିଲା, ତା ସହିତ ଘରେ ସମସ୍ତଙ୍କୁ ବି ବହୁତ ଭୋକ ଲାଗୁଥିଲା। ଚାଉମିନ ପ୍ରସ୍ତୁତ କରୁ କରୁ ପୁଅ ରୋଷେଇ ଘରୁ ତିନିଥର ଚେକ୍ କରିକି ଗଲାଣି, "ମାମା, ଭୋକ ଲାଗିଲାଣି, କେତେବେଳେ ଖାଇବାକୁ ଦେବୁ?" ପ୍ରଥମେ ଚାଉମିନକି ଗରମ ପାଣିରେ ଅଳ୍ପ ଲୁଣ ପାଣି ଦେଇ ବଏଲ୍ କରି ରଖିନେଇଥିଲି। ତେଲକୁ ଗରମ କରି ପିଆଜକୁ ହାଫ୍ କୁକ୍ କରି ତା ଦେହରେ କଟା ହେଇଥିବା ପରିବାକୁ ସବୁ ପକାଇ ନେଇଥିଲି। ପରିବାରେ ସ୍ୱାଦ ଅନୁସାରେ ଲୁଣ, ଚିଲି ସସ୍, ଟମାଟୋ ସସ୍, ଚାଉମିନ ମସଲା ପକାଇ ବନେଇ ଦେଇଥିଲି। ଚାଉମିନ ପ୍ରସ୍ତୁତ ହେଲା ପରେ କଟା ହେଇଥିବା ପିଆଜ, ଟମାଟୋ ସସ୍, ଚିଲି ସସ୍ ଦେଇ ପ୍ରଥମେ ମାଆଙ୍କୁ ଦେଇଥିଲି ଖାଇବା ପାଇଁ, ତାପରେ ପୁଅକୁ, ତାପରେ ସାନ ଯା, ତାପରେ ମୁଁ ବି ଖାଇ ନେଇଥିଲି। ଏବେ ପ୍ରବଳ ଭୋକରୁ ଟିକେ ମୁକ୍ତି ମିଳିଥିଲା। ଘର ଦ୍ୱାର ଝାଡ଼ୁ କରି, ଚା କରି, ଚାଉମିନ କରି ଖାଇଲା ବେଳେ ସମୟ ଦେଖିଲା ବେଳକୁ 5:30, ସନ୍ଧ୍ୟା ହେଇଗଲାଣି। ଘରର ସବୁ କାମ ତ ସାରି ଦେଇଥିଲି, ମୋର ଅସଲ କାମଟା ବାକି ରହିଯାଇଥିଲା। ସେଟା ହେଲା ଏ ଲମ୍ବା ଚୁଟିକି କୁଣ୍ଡେଇବା। ଶ୍ରାଦ୍ଧ ପାଇଁ ଏତେ କାମ ଯେ ସକାଳୁ ମୁଣ୍ଡ ସଫା କଲାଣି, ଏଯାଏଁ ସମୟ ହେଇନି। ସନ୍ଧ୍ୟା ହେବା ପୂର୍ବରୁ ଚୁଟି ସାରି ସନ୍ଧ୍ୟାବେଳର ସବୁ କାମ ସରିଲା ପରେ ଦୁଇ ଯା ଯାକ ଡିନର ପ୍ରସ୍ତୁତିରେ ଲାଗିଯାଇଥିଲୁ। ଆଜି ଡିନରରେ ସନ୍ତୁଳା ବା ସିଝା ତରକାରୀ ଆମର ହେଇଥିଲା। ସାନ ଯା ଆଳୁ, ବାଇଗଣ, ଝୁଡ଼ଙ୍ଗ, ବୋଇତି କଖାରୁ, ଟମାଟୋ ସବୁ ପରିବା କାଟି ନେଇଥିଲା। ମୁଁ ପ୍ରଥମେ ଲୁଣ ହଳଦୀ ଦେଇ ପରିବା ତକ ସିଝେଇ ନେଇଥିଲି। ଏପଟେ ଅଟା ଦଳା ସାରି ସାନ ଯା ରୁଟି ବେଲିବା କାମ ଆରମ୍ଭ କରିଥିଲା। ମୁଁ ତାୱା ବସାଇ ରୁଟି ତକ ସେକି ନେଇଥିଲି। ମୁଁ ସାତ ଆଠ ଖଣ୍ଡ ରୁଟି ଏକା ସାଙ୍ଗରେ ସେକି ନିଏ। ରୁଟି ସେକା ସରିଲା ବେଳକୁ ସେପଟେ ପରିବା ତକ ସିଝି ଯାଇଥିଲା, ତାକୁ ବଘାରି ନେଇଥିଲି। ରାତି ପାଇଁ ଡିନର ପ୍ରସ୍ତୁତି ସରିଯାଇଥିଲା। ରୁଟି ତରକାରୀ ସରିବା ସହିତ ବାସନ ତକ ମଧ୍ୟ ଧୁଆ ଧୋଇ କାମ ସାରି ଦେଇଥିଲେ। ଏ ଥିଲା ଆଜି ଦିନଟିର ମୋର ବ୍ଲଗ୍। ଏଇଭଳି ସକାଳୁ ଉଠି ରାତି ପର୍ଯ୍ୟନ୍ତ ଆମର କାମ ଡେଲି ଚାଲିଥାଏ। ଦୁଇ ଯା ଯାକ ମିଳିମିଶି କାମ କରିଦେଉ, କେଉଁପଟେ କାମ ସରିଯାଏ କିଛି ଜଣାପଡ଼େନି। ଏହିପରି ମୋର ଡେଲି ଲାଇଫ୍ ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜୟ।